ହରି ଓମ୍ ଫ୍ରେଣ୍ଡସ୍ ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ଆଜିର ବିଷୟଟି ରହିଛି କି ଆସୁଥିବା ଅଗଷ୍ଟ ମାସଟି ସମସ୍ତ ବାରଗୋଟି ରାଶିମାନଙ୍କ ପାଇଁ କିପରି ରହିବାର ଅଛି ଅଗଷ୍ଟ ମାସରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଗ୍ରହମାନଙ୍କର ଚଳନ ଆପଣମାନଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସୁଅଛି ଆସନ୍ତୁ ଜାଣିବା ଏହି ଭିଡ଼ିଓଟି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ ତ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆସନ୍ତୁ ଅଗଷ୍ଟ ମାସର ମାସିକ ରାଶିଫଳ ଜାଣିବା ଦେଖନ୍ତୁ ମେଷ ରାଶି ପାଇଁ ମାସଟି ସେତେଟା ଭଲରେ ଯିବ ନାହିଁ କର୍ମକ୍ଷେତ୍ରରେ ପଛେଇ ରହିବେ ପ୍ରତିରୋଧ ଓ ଅସଫଳତାର ଯୋଗ ରହୁଅଛି ଶତ୍ରୁ ବୃଦ୍ଧି ହେବ ଆୟରେ ହ୍ରାସ ଓ ଅଭାବ ବଢ଼ିପାରେ ପାରିବାରିକ ଜୀବନରେ ଦୁଃଖ ଓ ଦୈନ୍ୟତା ସୃଷ୍ଟି ହୋଇପାରେ ଚାକିରିରେ ନିଃସହୟ ବୋଧ କରିବେ ଓ ବ୍ୟବସାୟରେ ମଧ୍ୟ ଫଳ ମଧ୍ୟମ ରହିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନ ଗୁଡ଼ିକ ସାମାନ୍ୟ ରହିବ ବୃଷ ରାଶି ଏହି ମାସଟି ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ମଧ୍ୟରେ ମନରେ ଦ୍ୱିଧା ଓ ଆଶଙ୍କା ଜାଗ୍ରତ ରହିବ ପାରିବାରିକ ଜୀବନ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ ଚାକିରିରେ ଆଶାବାଦୀ ହୋଇ ରହିବେ ବ୍ୟବସାୟରୁ ଉତ୍ତମ ଲାଭ ମିଳିବ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ ଛାତ୍ରଛାତ୍ରୀମାନେ ବିଦ୍ୟାର୍ଜନରେ ନିଷ୍ଠାଫର ରହିବେ ମିଥୁନ ରାଶି ମାସଟି ଯାକର ଫଳ ଆପଣଙ୍କ ପାଇଁ ଉତ୍ତମ ଅଟେ କର୍ମରେ ସଫଳତା ମିଳିବ ଆଶା ପୂରଣ ହେବ ବନ୍ଧୁ ମିଳନ ତଥା ମୂଲ୍ୟବାନ ଦ୍ରବ୍ୟ ଲାଭର ଯୋଗ ରହୁଅଛି ଆର୍ଥିକ ଉନ୍ନତି ଘଟିବ ପାରିବାରିକ ସୁଖ ଲାଭ ହେବ ଚାକିରିରେ ପ୍ରସନ୍ନତା ଏବଂ ବୃତ୍ତିରେ ଲାଭବାନ ଓ ଶିକ୍ଷାରେ ପାରଦର୍ଶିତା ଲାଭ କରିବେ କର୍କଟ ରାଶି ଏହି ମାସଟି ଆପଣଙ୍କୁ ଅଶାନ୍ତିରେ ବୁଡ଼େଇ ରଖିବ କାର୍ଯ୍ୟହାନୀ ପାଇଁ କ୍ଷୋଭ କରିବେ ଦ୍ରବ୍ୟ ନଷ୍ଟର ଯୋଗ ରହୁଅଛି ଆର୍ଥିକ କ୍ଷୟକ୍ଷତି ଘଟିପାରେ ପାରିବାରିକ ଜୀବନରେ ତିକ୍ତତା ବୋଧ ବଢ଼ିବ ବ୍ୟବସାୟରେ ସାବଧାନ ନ ରହିଲେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି ବିଦ୍ୟାର୍ଜନରେ ସାମାନ୍ୟ ବାଧା ସୃଷ୍ଟି ସତ୍ତ୍ୱେ ମଧ୍ୟ ଆପଣ ଆଗରେ ରହିବେ ସିଂହ ରାଶି ମାସଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ ମିତ୍ରହାନି ଘଟିବ ଅନ୍ୟ ଉପରେ କାର୍ଯ୍ୟଭାର ଲଦିବାକୁ ବାଧ୍ୟ ହେବେ ଆୟ ବ୍ୟୟ ସମାନ ରହିବ ଯାନବାହାନରେ କ୍ଷତି ଘଟିପାରେ ଦୁର୍ଘଟଣାର ଭୟ ମଧ୍ୟ ରହୁଅଛି ତ ଆପଣ ଏହି ମାସଟି ଯାନବାହାନ ଚଳାଇ ସମୟରେ ସାବଧାନ ରୁହନ୍ତୁ ପାରିବାରିକ ଜୀବନରେ ଅଶାନ୍ତି ବଧ ହେବ ବ୍ୟବସାୟରେ ସୁଫଳ ମିଳିବ ଓ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗେଇ ରହିବେ କନ୍ୟାରାଶି ଅସ୍ଥିରତା ଭିତରେ କାର୍ଯ୍ୟ ସମ୍ପନ୍ନ କରିବେ ଶରୀର ସୁସ୍ଥ ରହିବ ନୈତିକତାରୁ ମାନ ବୃଦ୍ଧି ଶତ୍ରୁମାନେ ପ୍ରତିହତ ହେବେ ପାରିବାରିକ ଜୀବନ ସୁଖଶାନ୍ତିରେ କଟିବ ବ୍ୟବସାୟରେ ମଧ୍ୟମ ଫଳ ପ୍ରାପ୍ତ କରିବେ ପଢ଼ାପଢ଼ିରେ ନୈରାଶ୍ୟ ଯୋଗ ରହୁଅଛି କିନ୍ତୁ ଅବହେଳା ପାଇଁ ଅନୁତାପ ମଧ୍ୟ କରିବେ ତୁଳାରାଶି ମାସଟି ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ ସବୁବେଳେ କର୍ମତତ୍ପର ରହି ସାଫଲ୍ୟତା ଲାଭ କରିବେ ସୁସମ୍ବାଦ ପାଇଁ ଖୁସି ହେବେ ଆୟ ଉତ୍ତମ ରହିବ ପାରିବାରିକ ଜୀବନ ଆମୋଦ ପ୍ରମୋଦର କଟିବ ବ୍ୟବସାୟରେ ସୁଖୀ ହେବେ ପଢ଼ାପଢ଼ି କ୍ଷେତ୍ରରେ ପ୍ରତିଷ୍ଠା ମିଳିବ ବିଚ୍ଛାରାଶି ପାଇଁ ଏ ମାସଟି ସେତେଟା ଭଲ ରହିବ ନାହିଁ ଏହି ମାସଟି ନାନା ଚିନ୍ତା ଓ ବ୍ୟଥରେ ସମୟ କାଟିବେ ଭୁଲ ବାଟରେ ଗତି କରି ଅନୁତପ୍ତ ହେବେ ଆଇନ ଅଦାଲତର ଆଶ୍ରିତ ହୋଇପାରନ୍ତି ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ ବ୍ୟବସାୟରେ ସ୍ୱାର୍ଥପର ହେବେ ବିଦ୍ୟାର୍ଥୀମାନେ ଗୃହ ସମସ୍ୟା ନେଇ ବିବ୍ର ରହିଛି ମାସଟି ଆପଣଙ୍କ ପାଇଁ ସୁଖରେ କଟିବ ପ୍ରାଧାନ୍ୟ ବୃଦ୍ଧି କାର୍ଯ୍ୟ ସିଦ୍ଧି ଆଦର ସମ୍ମାନ ଓ ଉତ୍ସବ ଅନୁଷ୍ଠାନ ପାଳନ କରିବେ ପରିବାରରେ ମାତୃପୀଡ଼ାର ଯୋଗ ରହୁଅଛି ଚାକିରିରେ ଉଚ୍ଚ ଆଶା ସଫଳ ହେବ ବ୍ୟବସାୟରେ ପ୍ରତିଯୋଗିତା ବଢ଼ିବ ଛାତ୍ରଛାତ୍ରୀମାନେ ବିଦ୍ୟା ଅର୍ଜନରେ ସାଫଲ୍ୟ ମଣ୍ଡିତ ହେବେ ମକର ରାଶି ପାଇଁ ମାସର ପ୍ରଥମାର୍ଦ୍ଧରେ ନାନା ସମସ୍ୟା ଦେଖାଦେବ ଶତ୍ରୁମାନେ ବିବୃତ କରିବେ ଆୟ ଓ ବ୍ୟୟ ଉଭୟ ସମାନ ରହିବ ଶରୀର ସାମାନ୍ୟ ଅସୁସ୍ଥତା ପାଇଁ ଆପଣ ଆବଦ୍ଧ ରହିବେ ଚାକିରିରେ ଅସମ୍ମାନ ଘଟିପାରେ ନିର୍ମାଣ ଆଦି କାର୍ଯ୍ୟ ବିଳମ୍ବିତ ହେବ ବ୍ୟବସାୟରେ ବିଫଳତା ଓ ଶିକ୍ଷାରେ ଉନ୍ନତି ଘଟିବ କୁମ୍ଭ ରାଶି ମାସଟି ଆପଣଙ୍କ ପାଇଁ ସାଧାରଣ ରହୁଅଛି ମାସଟି ମଧ୍ୟରେ ଜନସମ୍ପର୍କ ବୃଦ୍ଧି ପ୍ରସନ୍ନତା ସେବା ପୂଜା ଓ ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ ପାରିବାରିକ ଜୀବନ ସୁଖଶାନ୍ତିରେ କଟିବ ତୀର୍ଥାଟନର ଯୋଗ ରହୁଅଛି ଚାକିରିରେ ସ୍ୱାଧୀନତା ମିଳିବ ବ୍ୟବସାୟ ଖୁବ୍ ଭଲରେ ଚାଲିବ ଏବଂ ଛାତ୍ରଛାତ୍ରୀମାନେ ଶୁଭ ଫଳ ପ୍ରାପ୍ତ କରିବେ ମୀନରାଶି ମାସଟି ଆପଣଙ୍କ ପାଇଁ ଉତ୍ସାହପୂର୍ଣ୍ଣ ରହିବ କଠିନ କାର୍ଯ୍ୟ ସମାଧାନ କରିବେ ଆୟ ଭଲ ହେବ କୌଶଳରେ ବିପଦମୁକ୍ତ ହେବେ ପାରିବାରିକ ଶାନ୍ତି ପ୍ରାପ୍ତ ହେବ ବ୍ୟବସାୟରେ ଫଳ ମଧ୍ୟମ ପାଠପଢ଼ାରେ ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି ପାଇବ ଏହା ସହ ବନ୍ଧୁ ମିଳନ କର୍ମଚଞ୍ଚଳ ଓ ସେବା ପୂଜା କରିବେ ତ ଏହା ଥିଲା ସେହି ବାରଟି ରାଶି ଯେଉଁମାନଙ୍କ ପାଇଁ ଅଗଷ୍ଟ ମାସ କିଛି ଖୁସି ଆଣିକରି ଆସିଅଛି ଓ କିଛି ରାଶିମାନଙ୍କ ପାଇଁ କିଛି ସାବଧାନତା ମଧ୍ୟ ରହିଅଛି ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ କମେଣ୍ଟ ବକ୍ସରେ ଜୟଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନାହିଁ ভিডিঅ'টিক লাইক কৰিব সৈতে আমি চেনেলটো সব্সক্ৰাইব কৰোঁ আৰু পাখৰ থোৱা বেল আইকন প্ৰেছ কৰোঁ যাফল আমি যি ভিডিঅ' অপলোড কৰিব আপোনাৰ সৰ্বপ্ৰথমে পাৰিবি ধন্যবাদ